ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ ଏବେ ୱେବ 24 ଓଡ଼ିଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ ଓ ସେୟାର କରନ୍ତୁ। ଆଜି କୋରାପୁଟର 49 ଜଣ ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ 23, ଫିମେଲ 26, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ, ହୋମ କ୍ୱାରେଣ୍ଟାଇନ୍ 46, ବାକି ଡାଇରେକ୍ଟ କଣ୍ଟାକ୍ଟ ଅଫ୍ ପ୍ରିଭିୟସ୍ ପଜିଟିଭ ବେସ୍ 2, ଏମିତି ମିଶିକି ଟୋଟାଲ 49, ଦୁଇ ଜଣ ହେଲ୍ଥ ପର୍ସନାଲ, ଜଣେ ପୋଲିସ ପର୍ସନାଲ, ଗୋଟେ ଜଣେ ବିଏସ୍ଏଫ୍। ଟ୍ରାଭେଲ ହିଷ୍ଟ୍ରି ଏଭଳି ଅଛି, ଗୋଟେ ଜଣେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣ ଅଛନ୍ତି, ଜଣେ ଅଣ୍ଡର ଟ୍ରିଟମେଣ୍ଟ ଏସ୍ସିବି ମେଡିକାଲ କଟକ, ଜଣେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି SLN MCH। ତାପରେ ଡିଟେଲ୍ସ ପଜିଟିଭ କେସ୍, 5ଟି କେସ୍ ରହୁଛି ବୈପାରିଗୁଡ଼ା ବ୍ଲକର, ତା ଭିତରୁ 2ଟି କେସ୍ କେନ୍ଦୁଲଗୁଡ଼ା ଭିଲେଜ ଯୋଉଟା କଣ୍ଟେନମେଣ୍ଟରେ ଅଛି, 2ଟି କେସ୍ ଚେର୍କା ଭିଲେଜ ଯୋଉଟା କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ TMCରେ ଅଛନ୍ତି ଗାର୍ଲସ ହାଇସ୍କୁଲ ବୈପାରିଗୁଡ଼ା କଣ୍ଟେନମେଣ୍ଟରେ, 34ଟି କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟିରେ, 3ଟି କେସ୍ ଢେପାଗୁଡ଼ା କଣ୍ଟେନମେଣ୍ଟରେ ଅଛି, 2ଟି କେସ୍ ଅରବିନ୍ଦନଗର, 7ଟି କେସ୍ ଭଦ୍ରା ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ, 5ଟି କେସ୍ ପାଇକୋ ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ, 3ଟି କେସ୍ ଇରିଗେସନ କଲୋନୀ କଣ୍ଟେନମେଣ୍ଟରେ, 2ଟି କେସ୍ ସମ୍ବର୍ତ୍ତତା କଣ୍ଟେନମେଣ୍ଟରେ, ବାକି ଗୋଟେ ଗୋଟେ କେସ୍ ରହିଛି ଏହିଭଳି ଭୂପତି ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ ଅଛନ୍ତି, ଖ୍ରୀଷ୍ଟିଆନ ପେଟା, ଦଶରଥୀ ଷ୍ଟ୍ରିଟ୍, ଗୌଡ଼ ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ ଅଛି, ଜେଲ୍ କଲୋନୀ, ଲକ୍ଷ୍ମୀନଗର, ଏମ୍ଜି ରୋଡ୍ କଣ୍ଟେନମେଣ୍ଟରେ ଅଛି, ଏନ୍କେଟି ରୋଡ୍ କଣ୍ଟେନମେଣ୍ଟରେ, ନେହେରୁନଗର କଣ୍ଟେନମେଣ୍ଟରେ, ପାରାବେଡ଼ା କଣ୍ଟେନମେଣ୍ଟରେ, ତାପରେ ରାୟବାବୁ ଷ୍ଟ୍ରିଟ୍ ଆଉ ଭିଆଇପି ଲାଇନ୍। 4ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଗୋଟିଏ କେସ୍ ଇନ୍ଦିରା କଲୋନୀ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଅଶୋକନଗର କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ମିଶନ କମ୍ପାଉଣ୍ଡ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ପୂଜାରୀପୁଟ, ଗୋଟେ କେସ୍ ରହିଛି କୋଟପାଡ ବ୍ଲକର ଏବଂ ସେ ଏସ୍ସିବି ମେଡିକାଲ କଲେଜ କଟକରେ ଟ୍ରିଟମେଣ୍ଟରେ ଅଛନ୍ତି, 3ଟି କେସ୍ ଲକ୍ଷ୍ମୀପୁର ବ୍ଲକ, 2ଟି କେସ୍ ତୟାପୁର ଭିଲେଜ, ଗୋଟେ କେସ୍ କାକରିଗୁମା ଭିଲେଜ, ଗୋଟେ କେସ୍ ସିଏସ୍ସି ନାରାୟଣପାଟଣା ବ୍ଲକ, ଗୋଟେ କେସ୍ ଅଛି ଲାଉଡ଼ି ଭିଲେଜ ପଟ୍ଟାଙ୍ଗୀ ବ୍ଲକ ଯୋଉଟାକି କଣ୍ଟେନମେଣ୍ଟରେ ଅଛି। ଏହିଭଳି ସମୁଦାୟ 49ଟି କେସ୍, ଏବଂ ଏହି 49ଟି କେସ୍ ଭିତରେ ସ୍ୱାସ୍ଥ୍ୟକର୍ମୀ ତା ଭିତରେ ଅଛନ୍ତି 2 ଜଣ, ଏବଂ ଜଣେ ପୁଲିସ ପର୍ସନାଲ ଅଛନ୍ତି, ଏବଂ ଜଣେ ବିଏସ୍ଏଫ୍ ଅଛନ୍ତି। ଆମର ଗତକାଲି ଆମର ଜିଲ୍ଲାରେ ସବୁଠୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲା, 97 କେସ୍। ତା ପୂର୍ବରୁ ମଧ୍ୟ ଯୋଉ ଅନୁସାରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ଅଲମୋଷ୍ଟ 50% ଲୋକ ତା ଭିତରୁ ରିକଭର୍ଡ ହୋଇସାରିଲେଣି। ଆମର କୋଭିଡ ହସ୍ପିଟାଲ ଜୟପୁର, ବାକି କୋଭିଡ କେୟାର ସେଣ୍ଟର କୋରାପୁଟ, କୋଭିଡ କେୟାର ସେଣ୍ଟର ଅନ୍ୱେଷା କୋରାପୁଟ, କୋଭିଡ କେୟାର ସେଣ୍ଟର ଜୟପୁର, ଏହିଭଳି ଜାଗାରେ ସେମାନେ ସମସ୍ତେ ରହିଛନ୍ତି। ବାକି ତା ଭିତରୁ ଅନେକ ଲୋକ ଯେଉଁମାନଙ୍କର ସୁବିଧା ଅଛି ସେମାନଙ୍କୁ ମଧ୍ୟ ହୋମ୍ ଆଇସୋଲେସନ ରଖାଯାଇଛି। ଜିଲ୍ଲାରେ ଆମର ଲକଡାଉନ ସେଇଟା ରହିଛି 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ, ତେଣୁ ଯେଉଁ ଲକଡାଉନର ନିୟମାବଳୀ ରହିଛି ସେ ଅନୁସାରେ ଜନସାଧାରଣ ତାକୁ ପାଳନ କରିବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି, ଏବଂ ଯେଭଳି ପୂର୍ବରୁ କହିଛି ଯେ ସେମାନେ ଅଧିକରୁ ଅଧିକ ସଚେତନ ହୁଅନ୍ତୁ। ସେମାନେ ଯଦି ସଚେତନ ନ ହେବେ ତାହେଲେ ସଂକ୍ରମଣ ରୋକିବା କଷ୍ଟକର ହୋଇଯିବ। ଆମେ ଏଇ ନିକଟ ଅତୀତରେ ଯେଉଁମାନେ ସ୍ୱାବ ଦେବେ ସେମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଯେ ସେମାନେ ମଧ୍ୟ ତାଙ୍କର ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ସେମାନେ ବି ନିଜକୁ ଅନ୍ୟମାନଙ୍କଠାରୁ ଦୂରରେ ରଖନ୍ତୁ, କାରଣ ସେମାନେ ହୁଏତ ପଜିଟିଭ ହୋଇପାରନ୍ତି, ଏବଂ ସେମାନେ ଯଦି ନିଜକୁ ଦୂରରେ ନ ରଖିବେ ସେମାନଙ୍କ ସାଙ୍ଗରେ ଅନ୍ୟମାନେ ମିଶିବେ ତାହେଲେ ସେମାନେ ମଧ୍ୟ ଅନ୍ୟକୁ ସଂକ୍ରମିତ କରିପାରନ୍ତି। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଇ ଯେଉଁ କଟକଣାକୁ ତାକୁ ଗୋଟେ ଅସୁବିଧା ନ ଭାବି ତାକୁ ଭାବନ୍ତୁ ଯେ ଏଇଟା ଯେଉଁ ସାମାଜିକ ଆବଶ୍ୟକତା ରହିଛି, ଆମର ସମାଜ ପ୍ରତି କର୍ତ୍ତବ୍ୟ ରହିଛି, ଏବଂ ସମାଜ ପ୍ରତି କର୍ତ୍ତବ୍ୟକୁ ଆଖି ଆଗରେ ରଖି ଆପଣମାନେ ଏଇ ଯେଉଁ ଚେତାବନୀ ଦିଆଯାଇଛି, କଟକଣା କରାଯାଇଛି, ଏଇଟା କେବଳ ଜନସାଧାରଣମାନଙ୍କ ହିତରେ, ତେଣୁ ଆପଣମାନେ ଯେତେ କଟକଣା ପାଳନ କରିବେ ନିଶ୍ଚିତ ଭାବରେ ଆପଣ କରୋନା ଉପରେ ବିଜୟ ପ୍ରାପ୍ତି କରିପାରିବେ।